ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଶନି ମାର୍ଗୀ ବିଷୟରେ କଥା ହେବା। ଶନି 28 ନଭେମ୍ବରରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। ଆଉ ବକ୍ରି ସ୍ଥିତି ସରିବା ପାଇଁ ବସିଲାଣି। ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି ବକ୍ରି ସ୍ଥିତିରେ ଶନିଙ୍କର ଫଳ, ସେ ଭିଡ଼ିଓ ଆପଣ ଦେଖିଥିବେ। ଭିଡ଼ିଓ ଅନୁଯାୟୀ ଆପଣଙ୍କର କ'ଣ ଫଳ ହେଲା, ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଶନି ବକ୍ରି ପରେ ବର୍ତ୍ତମାନ ଶନି ମାର୍ଗୀ ଅବସ୍ଥା ଆସିଲାଣି। ଶନି ମାର୍ଗୀ ପରେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଫଳ ମିଳିବ, ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଆମେ ଶନିଙ୍କ ବିଷୟରେ କିଛି ଆଲୋଚନା କରିବା। ଶନି କିଏ ଆଉ ଶନି ଆମର କ'ଣ ପ୍ରଭାବ ପକାନ୍ତି, ଆମ ଜୀବନରେ ଶନିଙ୍କର ପ୍ରଭାବ କ'ଣ ଥାଏ? ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ଆଉ ଶନି ସୂର୍ଯ୍ୟ ଏବଂ ଛାୟାଙ୍କର ପୁତ୍ର। ଶନିଙ୍କୁ ଜାତକରେ ଦୁଇଟି ବିଶେଷ ଭାବ ଦିଆଯାଇଛି। ଗୋଟିଏ ହେଲା କର୍ମ ଘରର ସ୍ୱାମୀ ଆଉ ଗୋଟିଏ ଲାଭ ଘରର ସ୍ୱାମୀ ବା କର୍ମରୁ ଲାଭ। ଯେହେତୁ କର୍ମକାରକ ଶନି, ତେଣୁ କର୍ମ ଘରର ପୂର୍ଣ୍ଣ ଦାୟିତ୍ୱ ଶନିଙ୍କ ଉପରେ ଥାଏ। ଶନିଙ୍କର ଦୁଇଟି ରାଶି ଅଛି, ଗୋଟିଏ ହେଲା ମକର ରାଶି ଆଉ ଗୋଟିଏ ହେଲା କୁମ୍ଭ ରାଶି। ଯଦି ଆପଣ କିଛି ଅସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ଅସତ୍ କାମ କରି କିଛି କରୁଛନ୍ତି, ଦୁର୍ନୀତି କରୁଛନ୍ତି, କଳାବଜାରୀ କରୁଛନ୍ତି, ତାହେଲେ ସେ ତାର ମଧ୍ୟ ଫଳ ଅଛି। ଭଲ କର୍ମ କଲା ପରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଭଲ ଫଳ ମିଳେ ଆଉ ଖରାପ କର୍ମ କରିସାରିଲା ପରେ ସେମାନଙ୍କୁ ଖରାପ ଫଳ ସାଙ୍ଗେ ସାଙ୍ଗେ ମିଳେ। ସେ କର୍ମଫଳର ମାତ୍ରାଟା କେମିତି ମିଳେ? ଯେତେବେଳେ ଆପଣଙ୍କର ଶନି ମହାଦଶା ଥିବ, ଶନି ଅନ୍ତର୍ଦଶା କିମ୍ବା ଆପଣଙ୍କର ଶନି ସାଢ଼େସାତି, ଶନି ଅଢ଼େଇ, ଏସବୁ ଯଦି ଯେତେବେଳେ ଚାଲୁଥିବ, ଏସବୁ ପିରିୟଡ଼ରେ ଆପଣଙ୍କୁ ଦେଖିବେ ସାଙ୍ଗେ ସାଙ୍ଗେ ତାର ଫଳ ମିଳିବ, ତାର ସେ ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିବ। ତେଣୁ ଇଏ ହେଉଛି କିଛି ଶନିଙ୍କ ବିଷୟରେ ଆପଣମାନେ ଜାଣିଲେ। ଶନି ବର୍ତ୍ତମାନ ତ ବକ୍ରି ଅଛନ୍ତି, 28 ନଭେମ୍ବରରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। ଧନୁରାଶି, ଶନି ଆପଣଙ୍କର ଚତୁର୍ଥ ଭାବରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। ପୂର୍ବରୁ ଆପଣଙ୍କୁ ବହୁତ ମାନସିକ ଶାରୀରିକ ଟେନସନ୍ ବି। ସାନ ଭାଇ ସହିତ ମତାନ୍ତର, ମନାନ୍ତର, କମ୍ୟୁନିକେସନରେ ପ୍ରୋବ୍ଲେମ୍, ଆକାଉଣ୍ଟ ସେସନ୍ କ୍ଷେତ୍ରରେ ପ୍ରୋବ୍ଲେମ୍, ମିଡ଼ିଆ ଲାଇନ୍ରୁ ଯଦି କିଛି ପାଉଥିଲେ, ତାହେଲେ ସେ କ୍ଷେତ୍ରରେ ସମସ୍ୟା, ଏମିତି ନିଜର କନଫିଡେଣ୍ଟରେ ମଧ୍ୟ ଆପଣଙ୍କର ଅଭାବ ଦେଖାଦେଇଥିଲା। କିନ୍ତୁ ବର୍ତ୍ତମାନ ଶନି ମାର୍ଗୀ ହେଲେ ଆପଣଙ୍କୁ ଏ ସମୟରେ ନିଜର ମାତାଙ୍କ ସହିତ ବହୁତ ଭଲ ସମ୍ପର୍କ ରହିବ। ମାଆଙ୍କ ସହିତ ବହୁତ ଭଲ ସମ୍ପର୍କ ରହିବ, ତାଙ୍କଠାରୁ ବହୁତ ଭଲ ଲାଭ ବି ମିଳିବ। ତାଙ୍କର ସ୍ୱାସ୍ଥ୍ୟ ହେତୁକ ଯଦି କୌଣସି ବି ସମସ୍ୟା ଥିଲା, ସେ ସମସ୍ୟା ଦୂର ହେବ, ମାତାଙ୍କ ଠାରୁ ସୁଖ ମିଳିବ। ତା ସହିତ ଯଦି ଗାଡ଼ି ବହୁତ ଦିନରୁ ଇଚ୍ଛା କରୁଥିଲେ କିଣିବା ପାଇଁ, ଗୋଟେ ଗାଡ଼ି ଅଛି ଆଉ ଗାଡ଼ି କିଣିବା ପାଇଁ ଇଚ୍ଛା କରୁଥିଲେ, ସେ ଇଚ୍ଛା ମଧ୍ୟ ପୂରଣ ହେବ। ଯଦି ଭୂମି କିଣିବା ପାଇଁ ଚାହୁଁଥିଲେ, ଭୂମି ମଧ୍ୟ କିଣିପାରିବେ। ଆପଣଙ୍କର ଯଦି ନୂଆ କିଛି ପ୍ରପର୍ଟି କିଣିବା ପାଇଁ ଚାହୁଁଥିଲେ, ସେ କ୍ଷେତ୍ରରେ ମଧ୍ୟ କରିପାରିବେ। ନୂଆ ଘର କିଣିପାରିବେ, ନୂଆ ଘର ଆରମ୍ଭ ବି କରିପାରିବେ। ଏସବୁ କ୍ଷେତ୍ରରେ ଶନିଙ୍କର ବହୁତ ଭଲ ଫଳ ଦେଖାଦେଉଛି। ଛୋଟ ଛୋଟ ମୋଟ ଜିନିଷ, ଘରକୁ ନୂଆ ଆସବାବପତ୍ର ମଧ୍ୟ ଆଣିପାରିବେ। ଏଠି ବହୁତ ଭଲ ଶନିଙ୍କର ଶୁଭ ଫଳ ମିଳିବ। ଏପଟେ ଯଦି ଆମେ ଶନିଙ୍କର ଦୃଷ୍ଟି କଥା ଆଲୋଚନା କରିବା, ତାହେଲେ ଶନିଙ୍କର ସପ୍ତମ ଦୃଷ୍ଟି ସବୁ ଗ୍ରହଙ୍କ ଭଳି ଅଛି। ତା ସହିତ ତୃତୀୟ ଦୃଷ୍ଟି ଆଉ ଦଶମ ଦୃଷ୍ଟି ରହିଛି। ଶନିଙ୍କର ତୃତୀୟ ଦୃଷ୍ଟିରେ ଆପଣଙ୍କୁ ଯଦି ବାରମ୍ବାର ରୋଗ ହେଉଥିଲା, ଏଠି ରୋଗର ସମସ୍ୟା ବଢ଼ିବ। ଏଠି ରୋଗ ବହୁତ ବୃଦ୍ଧି ହେବ, ରୋଗ ବୃଦ୍ଧି ହେବ। ଯଦି ଏ ସମୟରେ ଆପଣ କୌଣସି ପ୍ରକାର ଲୋନ୍ ଆଣୁଥିଲେ, ଲୋନ୍ ବି ବଢ଼ି ବଢ଼ି ଯିବ, ରୋଗ ବଢ଼ି ବଢ଼ି ଯିବ। ଆପଣଙ୍କୁ ସେମିତି ମେଡ଼ିସିନ ଆପଣଙ୍କୁ ମିଳିବନି, ଭଲ ଡକ୍ଟର ଆପଣଙ୍କୁ ମିଳିବନି। ଏଠି ଏ ଜିନିଷ ମଧ୍ୟ ଆପଣଙ୍କ ସାଙ୍ଗେ ହେବ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିଲେ, ସେମାନେ ବିଶେଷ କରି ନିଜ ପାଠପଢ଼ା କ୍ଷେତ୍ରରେ ସତର୍କ ରୁହନ୍ତୁ, ହାର୍ଡ଼ ଲେବର ଏ ସମୟରେ କରନ୍ତୁ, ଆପଣଙ୍କୁ କିଛି ନା କିଛି ଶୁଭ ଫଳ ମିଳିପାରିବ। ନଚେତ୍ ଶନିଙ୍କର ତୃତୀୟ ଦୃଷ୍ଟି ଯେହେତୁ ପଡ଼ୁଛି, ଆପଣଙ୍କୁ ଏଠି ସମସ୍ୟା ରହିବ। ଯଦି ଗୁପ୍ତ ଶତ୍ରୁରୁ ସମସ୍ୟା ହେଉଥିଲା, ତାହେଲେ ଏ ସମସ୍ୟା ମଧ୍ୟ ବଢ଼ିଯାଇପାରେ। ଯଦି ଆପଣ ଶତ୍ରୁ ରହିତ ଥିଲେ, ଶତ୍ରୁ କେହି ନଥିଲେ, ଏ ସମୟରେ ନୂଆ ଶତ୍ରୁ ସୃଷ୍ଟି ହେଇପାରନ୍ତି। ଯଦି ଆମେ ସପ୍ତମ ଦୃଷ୍ଟି କଥା କହିବା, ତାହେଲେ କର୍ମରେ ପ୍ରତିବନ୍ଧକ ଆସିବ, କର୍ମରେ ବାରମ୍ବାର ପରିବର୍ତ୍ତନ ଆସିବ। ଯେଉଁ କ୍ଷେତ୍ରରେ ଆପଣ କର୍ମକୁ ନେଇ ମନରେ ପ୍ରାଇଡ଼୍ ଥିଲା କିମ୍ବା ଗୋଟେ ଭଲ କର୍ମ ମିଳିଛି କିମ୍ବା ପ୍ରତିଷ୍ଠା ସମ୍ମାନ ବୃଦ୍ଧି ହେଉଥିଲା, ସେ କ୍ଷେତ୍ରରେ ଆପଣ ଦେଖିବେ ବେଳକୁ ବେଳ ଡିକ୍ରିଜ୍ ହେବ। ଅର୍ଥାତ୍ ଆପଣଙ୍କର ସମ୍ମାନ ପ୍ରତିଷ୍ଠା ମିଳିବା କ୍ଷେତ୍ରରେ କିଛି ଅଭାବ ଦେଖାଦେବ। କିଛି ଆପଣଙ୍କୁ ଦୁର୍ନାମ ବି ହେଇପାରେ ଆପଣଙ୍କ ସଙ୍ଗେ। ଆଉ ଏ ଦିଗ ପ୍ରତି ଧ୍ୟାନ ରଖିବେ। ତା ସହିତ ଯଦି ଉପରିସ୍ଥ କେହି ବସ୍ ସିନିୟରଙ୍କ ପରିବାରଙ୍କ ସହ ଯଦି ଆପଣଙ୍କର ବହୁତ ଭଲ ସମ୍ପର୍କ ଚାଲିଥିଲା, ଏ ସମୟରେ ମତାନ୍ତର ମନାନ୍ତରର ଯୋଗ ରହୁଛି। ଯଦି ଆପଣ ପ୍ରମୋସନ୍ର ଇଚ୍ଛା କରିଥିଲେ, ପ୍ରମୋସନ୍ ଏ ସମୟରେ ଅଟକି ଯାଇପାରେ। ପ୍ରମୋସନ୍ ହେବ କିନ୍ତୁ ଲେଟ୍ ହେଇପାରେ। ଆପଣଙ୍କ କଲିଗ୍, ଆପଣଙ୍କ ସାଥିମାନଙ୍କୁ ପ୍ରମୋସନ୍ ମିଳିବ କିନ୍ତୁ ଆପଣଙ୍କୁ ମିଳିପାରିବ ନାହିଁ। ଆଉ ଯଦି ଆମେ ରାଜନୀତି କ୍ଷେତ୍ର କଥା ହେବା, ତାହେଲେ ରାଜନୀତି କ୍ଷେତ୍ରରେ ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ଏଠି କିଛି ସମସ୍ୟା ରହିବ। ଲଗ୍ନ ଉପରକୁ ଯେତେବେଳେ ଶନିଙ୍କ ଦୃଷ୍ଟି ଯିବ, ଯଦି ଆପଣଙ୍କର ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ଆଗରୁ ଥିଲା, ତାହେଲେ ଏ ସମୟରେ ବାହାରି ଯାଇପାରେ। ଅତି ଭୟଙ୍କରରୁ ଭୟଙ୍କର ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ଏଠି ହେଇପାରେ। ବିଶେଷତଃ ଏ ଦିଗ ପ୍ରତି, ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଯତ୍ନ ନେବେ। ଥଣ୍ଡା ସମସ୍ୟା ବଢ଼ିଯାଇପାରେ, ନିମୋନିଆ ରୋଗ ଆଡ଼କୁ ଏଇଟା ଯାଇପାରେ, ଶନିଙ୍କର ଦଶମ ଦୃଷ୍ଟି ଯେହେତୁ ରହୁଛି। ତା ସହିତ ପାଦରେ କଷ୍ଟ, ପାଦରେ ଯନ୍ତ୍ରଣା, ଆଣ୍ଠୁରେ ଯନ୍ତ୍ରଣା, ଗୋଡ଼ରେ କିଛି ପରିମାଣରେ ସମସ୍ୟା ବି ରହିବ। ଆଉ ଗ୍ୟାସ୍ ସମସ୍ୟା ଉର୍ଦ୍ଧ୍ୱ ରହିବ। ଏ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ରଖିବେ। ଏଠି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଅଢ଼େଇ ରହୁଛି, ତେଣୁ ଆପଣ ବହୁତ ସତର୍କ ହେଇକି ଏ ଦିଗ ପ୍ରତି କାମ କରନ୍ତୁ। ଏଠି କିଛି କଳା ଦେଖାଯିବା, ଆଖିର ରୋଗ କିଛି ସୃଷ୍ଟି ହେବା, ଚୁଟି ବହୁତ ପରିମାଣରେ ଝଡ଼ିବା, ଏ ସମସ୍ୟା ମଧ୍ୟ ରହିବ। ତେଣୁ ମୋଟାମୋଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ 70ରୁ 80% ଶୁଭ ଫଳ ମିଳୁଛି। ତେଣୁ ଏଠି ଆମେ ଯଦି ସବୁ ଜିନିଷ ଗୁଡ଼ାକ ଦେଖିବା, ତାହେଲେ ଆପଣଙ୍କୁ ଯଦି ପ୍ରତିକାର କଥା କହିବା, ତାହେଲେ ଏ ସମୟରେ ଆପଣ ଯେତେ ବିଷ୍ଣୁ ସହସ୍ରନାମ ପାଠ କରିବେ ଆଉ ନାରାୟଣ କବଚ ପାଠ କରିବେ, ଗୀତା ପ୍ରତିଦିନ ଗୋଟିଏ ଗୋଟିଏ ଅଧ୍ୟାୟ ପଢ଼ନ୍ତୁ, ନଚେତ୍ ଗୀତା ର୍ୟାଣ୍ଡମଲି ଖୋଲିକିରି, ହଠାତ୍ ଗୋଟେ ଖୋଲିକି ଆପଣ ପଢ଼ନ୍ତୁ। ଯେକୌଣସି ଫର୍ଦ୍ଦ ହେଇଥିବ, ଯେକୌଣସି ପୃଷ୍ଠା ହେଇଥିବ, ଆପଣ ଗୀତା ବହିକୁ ଧରିବେ, ହଠାତ୍ ଖୋଲିଦେବେ, ଯେକୌଣସି ଫର୍ଦ୍ଦ ଯେକୌଣସି ପୃଷ୍ଠା ହେଉ, ସେ ପୃଷ୍ଠାରୁ କିଛି ପଢ଼ିବେ। ସେଠି ଆପଣ ଜାଣିପାରିବେ ଆଜି ଦିନରେ ଆପଣଙ୍କ ପାଇଁ କ'ଣ ରହୁଛି। ତେଣୁ ଏ ଦିଗ ପ୍ରତି ଆପଣ ଧ୍ୟାନ ରଖନ୍ତୁ, ଏ ଜିନିଷ କରନ୍ତୁ, ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ତେଣୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଇଏ ରହୁଛି ଆମର ଶନି ମାର୍ଗୀ ଅବସ୍ଥାର ଫଳ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନୁରାଶିର ବହୁତ ପ୍ରକାର ଭିଡ଼ିଓ ମୁଁ ଚ୍ୟାନେଲରେ ଦେଇଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କଲେ ଆପଣଙ୍କୁ ସେ ସବୁର ଭିଡ଼ିଓ ମିଳିଯିବ। ତା ସହିତ ଶନି ଅଢ଼େଇ ଯଦି ଧନୁରାଶିର ବ୍ୟକ୍ତିମାନଙ୍କର ଚାଲିଛି, ତାହେଲେ ଆଗକୁ ସେମାନଙ୍କୁ କ'ଣ ଫଳ ମିଳିବ, ଆଉ ଯଦି ଆପଣଙ୍କର ଜାତକ ନାହିଁ ଆପଣ କ'ଣ କରିବେ, ଶୁଭ ରଙ୍ଗ ହିସାବରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ ଆପଣ କ'ଣ କରିବେ, ଆଉ ଏମିତି ଧନୁରାଶିର କ'ଣ ଗୁପ୍ତ କଥା ଅଛି ଆପଣ ଅନ୍ୟମାନଙ୍କୁ କହିନାହାନ୍ତି, ସେ ବିଷୟରେ ମଧ୍ୟ ଦିଆଯାଇଛି। ନିଶ୍ଚୟ ଆପଣ ଚ୍ୟାନେଲକୁ ଭିଜିଟ୍ କଲେ ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯିବ। ତେବେ ଏ ସବୁ ପ୍ରକାର ଭିଡ଼ିଓ ଆପଣଙ୍କର ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ତେଣୁ ଭିଡ଼ିଓ କେମିତି ଲାଗିଲା ମତାମତ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ସାଙ୍ଗସାଥି, ପରିବାରଜନ ସମସ୍ତଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।